ପାଣି ଜାଗାରେ ପାନିଆ ନେଇକି ଯିବି, ଢାଇକିନା ଚାପଟାଟେ ଖାଇବି, ଆମ୍ବ ଛେଚିକି ପଖାଳ ଖାଇକି ବି 15 ଦିନ ଲେଖା ସ୍କୁଲ ବାରଣ୍ଡାରେ ଶୋଇଛୁ। ମୋତେ ଚେୟାର ବି ଦିଅନ୍ତିନି ବସିବାକୁ, ମୋତେ ଏଇ ଯେଉଁ ପାଣି ଯେଉଁ ସ୍ପଟ ବୟ ବି ପାଣି ଦେଲାନି। 3 ଦିନ ମୁଁ ମେକଅପ୍ ହେଇକି ଫେରିଛି, ଆକ୍ଟିଂ କରିନି। ଏତେ କ'ଣ ଶୋଇଛୁ, ଝାଡ଼ା ପଡ଼ିଆରେ ଶୋଇଛୁ। ମୁଁ ଯେହେତୁ ସରକାରୀ ଚାକିରି ଗୋଟେ କରିଛି 1996ରୁ, ସେତେବେଳେ ବହୁତ ଗହଳି ଥିଲା ଆମ ଅଫିସ୍, 150-150 ଲୋକ ଆମେ ଷ୍ଟାଫ୍ ଥିଲୁ, ଏବେ 40ଟା ଷ୍ଟାଫ୍, କାମ ବହୁତ ଧରା ପଡ଼ିଯାଉଛି। ନହେଲେ ସେତେବେଳେ ଗଳି ଖସିକି ଆମକୁ ଟିକେ କହିଦେଇକି ମୁଁ ଆସୁଛି ବଡ଼ାବୁ, ଇଏ କହିଦେଇକି ଖସି ଯାଉଥିଲୁ। PP CP ଆଜି ଆମ ସହିତ ଅଛନ୍ତି ଘରେ ଘରେ ପରିଚିତ ହାସ୍ୟ ଅଭିନେତା ହାଡ଼ୁ ଭାଇ, ଯିଏକି ଯାତ୍ରା ହଉ, ସିନେମା ହଉ, ସିରିଏଲ ହଉ, ସବୁରେ ଅଭିନୟ କରିଛନ୍ତି, ଘରେ ଘରେ ସମସ୍ତଙ୍କୁ ହସେଇଛନ୍ତି। ଆଜି ଆମ ସହିତ ହାଡ଼ୁ ଭାଇ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା, କେମିତି ଅଛନ୍ତି ସେ ଜାଣିବୁଝିବା। ପ୍ରଥମତଃ ଦୂରବାର୍ତ୍ତାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତେ ଜାଣିଛନ୍ତି ଆପଣଙ୍କୁ ଆପଣଙ୍କ ନାଁ ହାଡ଼ୁ ଭାଇ ବୋଲି, କିଛି ଗୋଟେ ଅରିଜିନାଲ ନାଁ ସମସ୍ତଙ୍କର ଥାଏ ଖୁସିରେ, କିନ୍ତୁ ବାପା ମା କି ଜେଜେମା ନାଁ ଦେଇଥାନ୍ତି, ତ ଆପଣଙ୍କର ସେମିତି କିଛି ନାଁ ଅଛି ନା ସମସ୍ତେ ହାଡ଼ୁ ଭାଇ ଜାଣନ୍ତି? ମୋର ଭଲ ନାଁ ଅଛି, ଭଲ ନାଁ ବହୁତ ଲମ୍ବା, ମନେ ରଖିବାକୁ ପଡ଼ିବ, ଘୋଷିବାକୁ ପଡ଼ିବ। ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ମୋର ଭଲ ନାଁଟା ହେଉଛି BP CP, ଭକ୍ତ ପ୍ରହଲ୍ଲାଦ ଚରଣ ପଟ୍ଟନାୟକ। ଏତେ ବଡ଼ ଲମ୍ବା ନାଁ କେହି ମନେ ରଖି, ଏଇଟା ବାପା ଦେଇଥିଲେ। ମୋ ସାର୍ଟିଫିକେଟ୍, ମୋର ସ୍କୁଲ ନାଁ, କଲେଜ ନାଁ, ମୋର ଅଫିସର ନାଁ, ଏଇଟା ହେଉଛି ନାଁ। ଆଉ ବାହାର ପବ୍ଲିକ ପାଇଁ, ଆଉ ଆମର ଦର୍ଶକମାନଙ୍କ ପାଇଁ ମୋ ନାଁ ହେଉଛି ହାଡ଼ୁ, ଯେଉଁଟାକି ଜେଜିମା ଦେଇଥିଲା। କାରଣ ଜେଜିମାର ଯେଉଁଟା ଥଟା ମଜାରେ ନାଁ, ନାଁ କାହିଁକି ହାଡ଼ୁ ଦେଇଥିଲା, ମୋ ଉପରେ ଗୋଟେ ଭାଇ ମରିଯାଇଥିଲା, ଯେହେତୁ କାଳେ ମରିମାରି ଯିବ, ହଜିଯିବ, ସେଥିପାଇଁ ମୋ ନାଁ ଗୋଟେ ଅଖାଡ଼ୁଆ ନାଁ ଦିଆହେଇଥିଲା ହାଡ଼ୁ। ସେଇ ନାଁଟା ହିଁ ଓଡ଼ିଶାରେ କ'ଣ ବାହାରେ ଅଲ୍ ୱାର୍ଲଡ଼ରେ ବି ଯିଏ ଦେଖୁଛନ୍ତି ସମସ୍ତେ ପପୁଲାର ହାଡ଼ୁ। ଆଉ ଭକ୍ତ ପ୍ରହ୍ଲାଦ ତ ଅଫିସରେ ଯାହା ଜାଣୁଛନ୍ତି, ଆଉ କ'ଣ କେଉଁ ନାଁଟାରେ ଡାକିଲେ ଆପଣଙ୍କୁ ବେଶୀ ନିଜର ନିଜର ଭଳି ମନେ ହୁଏ? ହାଡ଼ୁ, ହାଡ଼ୁ ଡାକିଲେ ଯେମିତି ଲାଗେ ମୋ ବୋଉ ଡାକୁଛି, ସ୍ନେହ ଲାଗେ ଆଉ। ହଁ, ଆମେ ଯେମିତି ବୋଉକୁ ତୁ ତା କରୁ, ବୋଉକୁ କି ଆଜ୍ଞା ଆପଣ କହିକି ବୋଉ, ସେଇଭଳିଆ ହାଡ଼ୁ ନାଁଟା ମୋତେ ଭାରି ସ୍ନେହ ଲାଗେ ଆଉ। ଯିଏ ଡାକେ ହାଡ଼ୁ ବୋଲେ ଅତି ନିଜ ଲୋକଟା ବୋଧେ, ଇଏ ଭକ୍ତ ପ୍ରହ୍ଲାଦ ଡାକିଲେ ମାନେ ଇଏ ବହୁତ ଦୂର ଲୋକ, ଇଏ ଏଇଭଳିଆ ହାଡ଼ୁଟା ବହୁତ ମୋତେ ଭଲ ଲାଗେ। ଆପଣଙ୍କୁ ତ ଆମେ ଆଗରୁ ଦେଖି ଆସିଛୁ ପରଦାରେ, ଏବେ ସମୟ ହିସାବରେ ନିଜ ଜୀବନରେ ଆପଣ ବ୍ୟସ୍ତତା ଭିତରେ ଆପଣଙ୍କୁ ଲାଗୁଛି କି ଆପଣ ଦୂରେଇ ଗଲେଣି? ନା ନା, ଦୂରେଇ କଳାକାର କେବେ ଦୂରେଇବନି, ଯେଉଁ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲିବ, ମେମୋରି ଥିବ, ଆଉ ନିଜର ଏନର୍ଜି ଥିବ, ସେ ପର୍ଯ୍ୟନ୍ତ କଳାକାର ଚାହିଁବ ସବୁବେଳେ ରଙ୍ଗ ବୋଳିକିରି ନାଚିବା ପାଇଁ। କିନ୍ତୁ ପରିସ୍ଥିତି ପରିବେଶ କଥା, ମୁଁ ଯେହେତୁ ସରକାରୀ ଚାକିରି ଗୋଟେ କରିଛି 1996ରୁ, ସେତେବେଳେ ବହୁତ ଗହଳି ଥିଲା ଆମ ଅଫିସ୍, 150-150 ଲୋକ ଆମେ ଷ୍ଟାଫ୍ ଥିଲୁ, ଏବେ 40ଟା ଷ୍ଟାଫ୍, କାମ ବହୁତ ଧରା ପଡ଼ିଯାଉଛି। ନହେଲେ ସେତେବେଳେ ଗଳି ଖସିକି ଆମକୁ ଟିକେ କହିଦେଇକି ମୁଁ ଆସୁଛି ବଡ଼ାବୁ, ଇଏ କହିଦେଇକି ଖସି ଯାଉଥିଲୁ। ସେଥିପାଇଁ ଟିକେ ଏଇ ଯେଉଁ ସିରିଏଲ, ଆଜିକାଲି ସିରିଏଲ ଏତେ ହେଉଛି, ରାତି 12ଟା ବେଳେ ଫୋନ୍ କରିବେ, ସକାଳ 6ଟାରେ ଗାଡ଼ି ଯାଉଛି, ସୁଟିଂ ଅଛି, ଆଗରୁ ପ୍ରପୋଜାଲ୍ ନାହିଁ କି ସେ ମାନେ ଆଗରୁ କହିବେନି, ତେଣୁକରି ଆମେ ଚାକିରି କରିକି ହଠାତ୍ ହେଇପାରୁନି। ମୁଁ ସେ ଯୋଗୁଁ ସିରିଏଲ୍ଗୁଡ଼ା ମନା କରୁଛି, ସିନେମା ଆସିଲେ କରୁଛି। ଏବେ ଗୋଟେ ସିନେମା ସାରିକି ହେଇଛି Love 420, ସେଇଟା ଡବିଂ ବି ହେଇସାରିଲାଣି, ସିନେମାଟି ଆସିବ, ସିନେମା 4-6 ଦିନ କାମ ସରିଯାଉଛି। ଇଏ ଯେଉଁ ନେବେ ମାସକୁ 15 ଦିନ 20 ଦିନ, କୌଣସି ଟାଇମ୍ ଟେବୁଲ୍ ନାହିଁ, ସେଥିପାଇଁ ମନା କରୁଛି। ଦେଖିବା ଆଗକୁ ଅଫିସ୍ର କ'ଣ ସିଚୁଏସନ୍ ଦେଖିକି କରିବା ଆଉ। ଆଗରୁ ଆପଣ କହୁଛନ୍ତି ଯେ ସରକାରୀ ଚାକିରି ଆପଣ କରୁଥିଲେ, କେବେଠାରୁ କରୁଛନ୍ତି ସରକାରୀ ଚାକିରି? ସରକାରୀ ଚାକିରି ତ କରୁଥିଲେ, ପୁଣି ଆକ୍ଟିଂ ଆଡ଼କୁ ମନ କେମିତି ଗଲା, କେବେଠୁ ସରକାରୀ ଚାକିରି କରୁଥିଲେ? ଆକ୍ଟିଂ ଆଗରୁ କଳାକାର ମୁଁ, ମାନେ ସରକାରୀ ଚାକିରି ପୂର୍ବରୁ, ଚାକିରି ମୋର 1996 ଅକ୍ଟୋବରରେ ମୁଁ ଚାକିରି କଲି, ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ଚିଫ୍ ମିନିଷ୍ଟର, ଆଉ ସେ ଅମଳରୁ ମୁଁ ଚାକିରି କଲି। ତା ପୂର୍ବରୁ ଏ ଯେଉଁ ଡ୍ରାମା ଥିଏଟର ଅମକ ସମକ କରିଥିଲି, ଦୂରଦର୍ଶନରେ କିଛି କରିଥିଲି, କିନ୍ତୁ 1995ରେ ମୁଁ ପ୍ରଥମ ସିରିଏଲ୍ କଲି ଛାନିଆ, ଦୂରଦର୍ଶନର ଛାନିଆ ସିରିଏଲ୍ଟା ଏବେ ବି ଦେଉଛି DD1ରେ, DD6ରେ ଦେଉଛି, ରିପିଟ୍ କରୁଛି, କିନ୍ତୁ ସେ ଛାନିଆ ସିରିଏଲ୍ ହେଉଛି ମୋର ପ୍ରଥମ। ବହୁତ ପତଳା ଥିଲି ଆଉ ଟୋକାଳିଆ ଥିଲି ସେତେବେଳେ 1995ର ସିରିଏଲ୍ଟା। ତାପରେ ଆସ୍ତେ ଆସ୍ତେ ଆଗେଇକିରି ଚାଲିଲା 2004, ସେଠି ଲୋକ ଚିହ୍ନିଲେ ମୋତେ, ମୋର ଯେଉଁ କ୍ୟାରେକ୍ଟର ଥିଲା, ରାଜୁ ମିଶ୍ର ହେଉଛନ୍ତି ଡାଇରେକ୍ଟର, ମୋର ଥିଲା କ୍ୟାରେକ୍ଟର ନାଁ ହେଉଛି କଳାକାର, ଗୀତ ଶୁଣିଲେ ମୁଁ ଭୁଲି ଯାଉଥିଲି। ମୋତେ ଯଦି କିଏ ପାଣି ପାଇଁ ପଠେଇଛି, ମୁଁ ଯାଉଛି ଗୋଟେ ଗୀତ ବାଜିଲା, ମୁଁ ଟ୍ରାନ୍ସକୁ ପଳାଉଥିଲି, ଗୀତରେ ହଜି ଯାଉଥିଲି। ଗୀତ ରିଅଲ ଲାଇଫ୍ରେ ଏତେ ପସନ୍ଦ ନାଇଁ, ରିଅଲ ଲାଇଫ୍ରେ ତ ପସନ୍ଦ, ସେ କ୍ୟାରେକ୍ଟର ଥିଲା, ଗୀତ ଦେଖି ଭୁଲି ଯାଇଥିବି। ତାପରେ ଗୀତ ସରିଗଲା ବେଳକୁ ମୁଁ ନର୍ମାଲକୁ ଆସିଲା ବେଳକୁ କ'ଣ ପାଇଁ ପଠେଇଥିଲା ଆଉ ମନେ ପଡ଼ିବନି, ପାଣି ଜାଗାରେ ପାନିଆ ନେଇକି ଯିବି, ଢାଇକିନା ଚାପଟାଟେ ଖାଇବି, ଏଭଳିଆ କ୍ୟାରେକ୍ଟର ନାଁଟା ବି କଳାକାର ବହୁତ ପପୁଲାର, ସେଇଠୁ ହାଡ଼ୁ ବୋଲି ମୋତେ ବେଶୀ ଚିହ୍ନିଲେ କଳାକାର ହିସାବରେ। ତାପରେ କେମିତି କ'ଣ ଆପଣଙ୍କ କ୍ୟାରିୟର ଥିଲା?
କ୍ୟାରିୟର ତ ପିଲାଙ୍କୁ କହିଲେ ଆଜିକାଲି ହସୁଛନ୍ତି, କାରଣ ବହୁତ ସୁବିଧାରେ ସୁଯୋଗ ମିଳୁଛି। ଏବେ ଗୋଟେ ଗୋଟେ ଚ୍ୟାନେଲରେ ଛଅଟା ସାତଟା ସିରିଏଲ, କେତେ ଚ୍ୟାନେଲ ସେତେବେଳେ କେବଳ DD1 DD1 ଥିଲା। DD1 ଯାହା ନାଟକ ଫାଟକ ହୁଏ ଦୂରଦର୍ଶନର, ଆଉ DD1 କିଛି ସିରିଏଲ ହେଉଥିଲା, ଯେଉଁଟାକି ଦୁଇଟା ମୁଁ ପ୍ରଥମେ କଲି ଛାନିଆ, ଦୁଇଟା ସିରିଏଲ। ସେତେବେଳକୁ ଆର୍ଟିଷ୍ଟ ଥିଲେ ଯେତିକି, କାମ ନଥିଲା। ଏବେ କାମ ପ୍ରବଳ ଆର୍ଟିଷ୍ଟ ମିଳୁନାହାନ୍ତି, ତେଣୁକରି ଯିଏ କଥା କହିପାରିଲା, ଯିଏ ଆସିକି ଠିଆ ହେଇପାରିଲା, ସିଏ ଆକ୍ଟିଂ କଲା। ଆମେ ସେତେବେଳୁ ବହୁତ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, କାରଣ ଆମକୁ ଦେଖିବାକୁ ପଡ଼ୁଥିଲା, ଟେଷ୍ଟ ଦେବାକୁ ପଡ଼ୁଥିଲା। ପାଞ୍ଚ ଜଣ ଗୋଟେ କ୍ୟାରେକ୍ଟର ପାଇଁ ଆମେ 50 ଜଣ ଆସିଥିବୁ, ସେଇନା କ'ଣ ଗୋଟେ କ୍ୟାରେକ୍ଟର ଯିଏ ଗଲା ସିଏ ସିଲେକ୍ଟ ହେଇଗଲା। କାରଣ ଏବେ ଯଦି ତୁମେ ମନେ ରଖିକି କହିପାରୁଛ, ଆକ୍ଟର ନା ଥିଏଟର କରିକି ଆଇଛ ନା କ'ଣ, କିଛି ନାହିଁ। ଆମେ ସେତେବେଳେ ଥିଏଟର ଫିଏଟର କରିକି ଗୋଟେ ଡେପ୍ଥ ତିଆରି କରିକି ଆମେ ଯାଇଥିଲୁ ଆକ୍ଟିଂ କରିବାକୁ। ଏବେ କିଛି ନାହିଁ, କଥା କହିପାରୁଛ, ଭାବିପାରୁଛ, ଟିଭି ଦେଖିଛ, ଟିଭି ଦେଖିକି ବି ଆର୍ଟିଷ୍ଟ। ଆପଣ ଯେଉଁ ଆକ୍ଟିଂ ଲାଇନ୍କୁ ଆସିଲେ, ଆପଣଙ୍କ ଫ୍ୟାମିଲିରୁ କିଏ ଥିଲେ, ନା ଆପଣଙ୍କର ଏମିତି ଇଚ୍ଛା ହେଲା ଆପଣ ଆସିଲେ, କେମିତି କ'ଣ ଆସିଥିଲେ? ଆମ ବାପା ଥିଲେ ଦୁଃଖୀଶ୍ୟାମ ପଟ୍ଟନାୟକ, ବାପା ବର୍ତ୍ତମାନ ନାହାନ୍ତି, 2004 ଚାଲିଗଲେଣି। ବାପା ଥିଲେ ଆମର ପ୍ରଡ଼କ୍ସନ୍ ମ୍ୟାନେଜର କମ୍ ଆର୍ଟିଷ୍ଟ। ଆମର ମନମୋହନ ମହାପାତ୍ର ଯେଉଁ ଆର୍ଟ ସିନେମା କରନ୍ତି, ସବୁ ଆର୍ଟ ସିନେମାରେ ବାପା ହେଉଛନ୍ତି ପ୍ରଡ଼କ୍ସନ୍ ମ୍ୟାନେଜର, ଆଉ ସବୁ ସିନେମାରେ ଚରିତ୍ର ବି ତାଙ୍କର ଥିବ, ତାଙ୍କ ପଟ୍ଟନାୟକ ବାବୁ ବୋଲି ଡାକନ୍ତି। ଆମେ ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିଲୁ, ବାପା ସେତେବେଳେ ଆମ ଘରକୁ ପ୍ରଡ଼କ୍ସନ୍ ବାକ୍ସ ଆସିବ, ବଡ଼ ବଡ଼ ଟିଣ ବାକ୍ସ, ତା ଦେହରେ ଅମୁଲୁ ଥିବ, ଆମେ ଖାଉ। ସୁଟିଂ ଦେଖିବାକୁ ବାପାଙ୍କ ସାଙ୍ଗରେ ଯାଉ, ଆମ ଗାଁରେ ବି ସୁଟିଂ ହେଉଥିଲା 6 ମାଣ 8 ଗୁଣ୍ଠ ପାର୍ବତୀ ଘୋଷଙ୍କର, ସେତେବେଳେ ଆମେ ସବୁ ହାଇସ୍କୁଲରେ ପଢ଼ୁଥିଲୁ, ମୁଁ ଯାଇଥିଲି। କେମିତି ଆମେ ସୁଟିଂରେ କେମିତି ଖାଆନ୍ତି, ଯେହେତୁ ବାପା ପ୍ରଡ଼କ୍ସନ୍ ମ୍ୟାନେଜର, ଲୋକ କୋଶୁ ଆକ୍ଟର ଖାଇବା ଆଗରୁ ଆମ ପାଖକୁ ତାଙ୍କ ପଟ୍ଟନାୟକ ପୁଅକୁ ଦିଅ, ଟ୍ରେରେ କେମିତି ବସିକି ଖାଆନ୍ତି, ସେଇଠି ଆମେ ଶିଖିଲୁ। ଏଗୁଡ଼ୁ ଆମେ ସେଇ ବାପାଙ୍କର ସେଇ ଇନ୍ସପାୟରଟା ଥିଲା ଯେ ବାପା କରୁ, ଆମେ କେମିତି ଏଇ ଲାଇନ୍କି ଯିବୁ। ସେଠୁ ଆସ୍ତେ ଆସ୍ତେ ନାଟକ ଫାଟକ କରିକି ଆସିଲୁ ଆଉ। ଏମିତି ଭାବରେ ଆଗରୁ ଯେମିତି ଆକ୍ଟିଂ ଚାଲିଥିଲା, ଯେମିତି ଫିଲ୍ଡରେ ଆକ୍ଟିଂ ହେଉଥିଲା, ଆଗରୁ ଯେଉଁ କମେଡ଼ିଆନ୍ ମାନେ ଥିଲେ ତାଙ୍କର ଯେମିତି ଷ୍ଟ୍ରଗଲିଂ ଲାଇଫ୍ ଆପଣ ଏବେ କହୁଥିଲେ, ଆଉ ଏବେ ବି ଯେଉଁମାନେ ଆସୁଛନ୍ତି ନ୍ୟୁ କମନ୍ ମାନେ, ସେମାନେ ବି କହୁଛନ୍ତି ଏବେ ଲାଇନ୍ରେ ବହୁତ ଷ୍ଟ୍ରଗଲ୍ ରହୁଛି, ବହୁତ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି, ବୁଝିପାରୁଥିବେ, ଯେମିତିକି କାଷ୍ଟିଂ କାଉଚର ନାଁ ନିଅନ୍ତୁ ଇଏ, ତ ଆଗରୁ କ'ଣ ଏସବୁ ଥିଲା ଯେ ମାନେ ଏବେ ତ ଏବେ ଯେମାନେ ଆସୁଛନ୍ତି ସେମାନେ କହୁଛନ୍ତି ଏବେ ବି ଷ୍ଟ୍ରଗଲ୍ ରହୁଛି? ଆପଣ କହୁଛନ୍ତି ଆପଣଙ୍କ ଟାଇମ୍ରେ ଗୋଟିଏ କ୍ୟାରେକ୍ଟର ପାଇଁ 50 ଜଣ ଆସୁଥିଲେ ଦେବା ପାଇଁ, ତ ଏବେକାର ଯେଉଁ ଜେନେରେସନ୍ର ଯାହା ଚାଲିଛି, ଆଗ ଜେନେରେସନ୍ର କେତେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି? ନାଇଁ ନାଇଁ, କାଷ୍ଟିଂ କାଉଚ କଥା ଯେଉଁ କହିଲେ, ସେତେବେଳେ ମାନେ ପୂର୍ବରୁ ହେଉଥିବ ନହୁଥିବ ସେଗୁଡ଼ାକୁ ଏତେ ଥିଲେ, ଆପଣ କେବେ ଫିଲ୍ କରିଛନ୍ତି ହୁଏ ଏଇଟା? ନାଇଁ ନାଇଁ, ଆମେ କେବେ ଫିଲ୍ କରୁନୁ, ଯାହା ବି ହେଉଥିବ କେହି ଜଣାପଡ଼ୁନଥିଲା, କାରଣ ମିଡ଼ିଆ ଫିଡ଼ିଆ ବାହାରିକି ସବୁ ଧରିଲାଣି। ଏବେ ବହୁତ ପ୍ରକାର ପିଲା ଆସିଲେଣି ଆମ ଲାଇନ୍କି, କିଏ କେତେ ପ୍ରକାର ଆସିଲେଣି, ସେଇ ଅନୁସାରେ ସେଇଟା ଥିଲା ନଥିଲା ଆମେ ଏତେ ଅନୁଭବ ନୁହଁ। ଆମେ ସେତେବେଳେ ସବୁବେଳେ ଅଭିନୟକୁ ନଜର ଦେଉଥିଲୁ, କ'ଣ ଚାଲିଛି ବୋଧେ। ସେତେବେଳେ ଥିଲା ଏତିକି, ଆମେ ଟିକେ ଭାରି ମାନେ ବହୁ ଜିନିଷ ଷ୍ଟ୍ରଗଲ୍ କରିକି ଦୌଡ଼ିବାକୁ ପଡ଼ୁଥିଲା। 3 ଦିନ ମୁଁ ମେକଅପ୍ ହେଇକି ଫେରିଛି, ଆକ୍ଟିଂ କରିନି 3 ଦିନ। ଷ୍ଟୋରି କହିବେ କ'ଣ ଘଟିଥିଲା, ଟିକେ ଦର୍ଶକମାନଙ୍କ ସହିତ ସେୟାର କରିବେ, କ'ଣ 3 ଦିନ ମେକଅପ୍ କରିକି ରହିଥିଲେ? ମୁଁ ଗୋଟେ ଏମିତି ଛୁଟିଆ କ୍ୟାରେକ୍ଟର ମୋତେ ଦେଇଥିଲେ ଫାଷ୍ଟ ଇଏରେ ସିରିଏଲ୍ରେ, ମୁଁ ଯାଇଥିଲି, ମୋତେ ଚେୟାର ବି ଦିଅନ୍ତିନି ବସିବାକୁ, କାହିଁକି ମୋତେ ଏତେ ଜାଣିନଥିଲେ, ମୁଁ ବି ସେତେ ପପୁଲାରିଟି ହେଇନଥିଲା, ମୁଁ ବି ସେମିତି ଆକ୍ଟିଂ କରିକି ଦେଖାଇ ପାରିନଥିଲି, ମୋର କଳାଟା ବି ପରିବେଷଣ ମୁଁ ପାଇନଥିଲି, ଯାହା ଥିଏଟର ଫିଏଟର କରିଥିଲି। ମୋତେ ଏଇ ଯେଉଁ ପାଣି, ଯେଉଁ ସ୍ପଟ ବଏ ବି ପାଣି ଦେଲାନି, ମୁଁ ବସିଛି ବୋରିଂ, ଖାଲି ବସି ପୁଣି ଲଞ୍ଚ ଖାଇବି, ଇଏ ଖାଇବି, ଲଞ୍ଚ ପଛରେ ମୋତେ ନେଇକି ଦେବ, ଏମିତି କରିବ, ମାନେ ଅଦରକାରୀ ଭଳିଆ ଆଉ କ'ଣ। କାରଣ ଆମେ ସେତିକି ଦେଖେଇନୁ ନା ସ୍ପଟ ବଏ ନା ନାଇଟ୍ ପିଲା, କେହି କଥା ହେବେନି। ଏମିତି 2-3 ଦିନ ଫେରିଲା ପରେ ଚତୁର୍ଥ ଦିନ ମୋର ପଡ଼ିଲା କ୍ୟାରେକ୍ଟର, ମେକଅପ୍ ହେଇକି ପୁଣି ମେକଅପ୍ ଛଡ଼ାଇ ଆସେ ଆଉ କ'ଣ। ରାତିରେ ପୁଣି କହିବି ପ୍ୟାକଅପ୍, ମେକଅପ୍ ଛଡ଼ାଇକି ଯା, କାଲି ପଡ଼ିବ ଆସିବ, ପୁଣି ନିଜ ଗାଡ଼ିରେ ଇଏ କରି ଚାଲିଲୁ ନିଜ। ଏତେ ଆକ୍ଟିଂ ପାଇଁ ନିଶା ଥିଲା, ମାନେ ଏତେ ନେଗ୍ଲେକ୍ଟ ହେଲା ପରେ ବି ଆପଣ କେବେ ମନକୁ ହେଇନି? କାରଣ ଆଜିକାଲି ଯୁବପିଢ଼ି କେବେ ଗଲେ ଯଦି ଟିକେ ସେମିତି ଫିଲ୍ କରୁଛନ୍ତି ନା, ଆମେ ଏ କାମଟା କରିବୁନି, ଛାଡ଼, ଅଲଗା ଆଡ଼େ ଦେଖିବୁ, ଆପଣ ଏତେ ପେସେନ୍ସ ଧରିକି ରହୁଥିଲେ? ସେ ଯେଉଁମାନେ ଗୁରୁ ଘର ପାଠ ପଢ଼ିନାହାନ୍ତି, ଅଭିନୟ ଥିଏଟର ଯେଉଁ ତରି ପାରି ପାଣି ବୋତଲ ରଖି ଗୁରୁଙ୍କୁ ସେବା କରିକି ଯିଏ ଆକ୍ଟିଂ ଶିଖିନି, ତା'ର ପେସେନ୍ସ ରହିବନି। ଆମେ ବହୁତ ଧୈର୍ଯ୍ୟ, ଆମେ ଏମିତିକି ନାଟକ କରିକି ମାନେ ଆମ୍ବ ଛେଚିକି ପଖାଳ ଖାଇକି ବି 15 ଦିନ ଲେଖା ସ୍କୁଲ ବାରଣ୍ଡାରେ ଶୋଇଛୁ, ଆଉ ସିଏ ହେଉଛି ଆକ୍ଟର ଆମେ, ଆଉ ଏମାନେ ଆସିଲେ ହଠାତ୍ ସୁଯୋଗ ମିଳିଗଲା କଲେ, ଏମାନେ ଖରା ବି ସହିପାରିବେନି। ଆମେ କେତେ ଖରା କାକର କେତେ କ'ଣ ଶୋଇଛୁ, ଝାଡ଼ା ପଡ଼ିଆରେ ଶୋଇଛୁ,
ଆଉ ଆମକୁ ଧୈର୍ଯ୍ୟ କ'ଣ, ତିନି ଦିନ ମୋତେ କିଛି ଲାଗିନି। ବୋଲେ ହଁ, ଗୋଟେ ଭଗବାନ ବୋଧେ ଆମକୁ ପରୀକ୍ଷା ନେଉଛନ୍ତି, ତିନି ଦିନ ପରେ କ'ଣ ଚତୁର୍ଥ ଦିନ କ'ଣ ହେଇପାରେ। ଏମିତି ହେଲା, ଚତୁର୍ଥ ଦିନ ମୁଁ ଆକ୍ଟିଂ କଲି, ଯିଏ ପାଣି ଦେଉନଥିଲା ମୋତେ 15 ଥର ଚା ପଚାରିଲା। ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ PPT ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।